दर्शक बंधु एमती प्रसंग उत्थापन करिबार कोनोसी यथार्थता नथिला, किंतु संप्रति रूस रे जेउ भली एक परिस्थिति जन्म नेछि, खास करी रूस एवं युक्रेन मझिरे एही परिस्थिति को देखिले लागुछि केउठी ना केउठी पुटिन को दुर्बल करिबा पय धीरे धीरे एक परिवेश विभिन्न दिगरु सृष्टि हबा आरंभ करिछि। गोटे पटे जो युद्ध चली एक तो आप जानते जदि आम बाह्य कथा देखा एटो सामिल अच्छी, अमेरिका सामिल अच्छी, यूरोप देश मैंने सामिल रही, जो मैंने लगातार प्रतिबंधक बढ़ाई एवं अंतराष्ट्रीय मंच में खासकर अर्थनीति को नहीं जो भाई भाव में रुष को विरोध करने कथा करा, किंतु जदि भीतर कथा कह संप्रति प्रिगोजिन नेतृत्व में जो भाई भाव में रुष को आक्रमण करने वैगनार ग्रुप मार्च रही कह कि अलेक्जेंडर लुकाशेंको जी कि बेलारूस एक छात्रवादी राष्ट्रपति बोली कहु तांकरी मध्यस्थतार विपद टली जाइए, किंतु संभवतः विपद टली ना टले ना, कारण एवं संप्रति रूस रे जो भाई भाव में परिस्थिति धीरे धीरे पुटिन को नहीं एवं चलवा आरंभ हो संप्रति एटी एमती गोटे दुईटी झटकार लगुच कि पुटिन दुर्बल हो पड़ते, कारण पुटिन भी दीर्घ समय हला रूस रा राष्ट्रपति रही, एवं सबुठ बड़ कथा हला जे वैश्विक राजनीति रे जदि एक राष्ट्र क्षमता संपन्न राष्ट्रपति रहंती ताहले केवल क्षमता रे रहिले हेबो नाही, एही क्षमता को विकसित करिबार जो प्रक्रिया रही अनवरत चालू रखिबार एक आवश्यकता रही थाए। वैगनर ग्रुप क्रिमिया रे 2014 मसीहा रे एमानंकर उपस्थिति देखा जाइथिला, सीरिया सुदान रे मध्य वैगनर ग्रुप काम करथिले, एवं एही वैगनर ग्रुप सीधा सळख रूस रो प्रतिरक्षा मंत्रालय एहार मंत्री एवं प्रतिरक्षा विभाग रो मुख्य को विरुद्ध रे जेउ भली विषोदगार करी पुटिन को ही एथिपई दोषी करथिला एवं एक शिक्षा देबा पई मार्च आरंभ कर दीथिला, एहा संभवतः केउठी ना केउठी सेना मानंक मध्य रे एक विविध विश्लेषण रही, विभिन्न समस्या एबे हठात हठात उजागर एवं गोटे पक्ष पुटिन को साहय करने आगे आसुवा बेले आउ किसी पक्ष एबे धीरे धीरे एमती एक संगठन गठन करिबारे व्यस्त रही, जो मैंने पुटिन को विरोध करिबार प्रक्रिया चालू रखिंट बोली अनुमान हुए वैगनर ग्रुप्र एभली कार्यकलाप को देखी। किंतु सबुठ बड़ कथा हला पुटिन दीर्घ दिन धरी रुष रे शासन करूँ एभली मध्य देश बाहर किसी देश रही जो मान आवश्यकता रही पुटिन को पाई, जमीती कि आम जदि कह जाऊ कि बशर अल असद जी कि सीरीयर मुख्य जहाँ को गादीच्युत करने एक बड़ धरणर योजना होता, किंतु रुष सैन्य ठीक समय पशि षड़ मुक्त करते, तेणु बशर अल असद जिते बड़े भी पुटिन को देश भितरे हो देश बाहरे हो असुविधा हम से निश्चित मात्रा रे पुटिन को साहय करने आगे आसबे। ठीक सेमिति आउ जने व्यक्तित्व हेले अलेक्जेंडर लुकाशेंको जे बेलारूस राष्ट्रपति एवं पुटिन कर घनिष्ठ बंधु, किछि दिन तले लुकाशेंको को मध्य विष दबार जो खबर मिलिथिला तांको मारदबार जो योजना रहिथिला एवं खास करी पुटिन को भेटिबा परे से जो भली भाबरे डाक्तरखाना रे एडमिट हेतिले बा डाक्तरखाना रे रहिथिले एने अनेक विश्लेषण आरंभ हवा सत्वे भी वैगनर ग्रुप को बुझा सुझा करी एभली एक संकट रु लुकाशेंको ही मुक्त करिचंती एबे एक अंतरराष्ट्रीय गणमाध्यम खबर शिरोनामा। आउ एक देश रहिला ईरान, ईरान मध्य पुटिन को व्यापक समर्थन दे चली, एपरिकी रशिया युक्रेन वार रे ईरान रो ड्रोन एवं अस्त्रशस्त्र मध्य रशिया को ईरान दबारे पछघुंचा देना, तेणु ए सबू मोटामोटी देश माने एभली कि आफ्रिकार किसी देश मध्य लगातार पुटिन समर्थन रे रही, सत्वे भी जदि पुटिन निज देश भितर शासन व्यवस्था को संभाली नपारे एमती किसी संगठन जी लगातार पुटिन को विरोध करिबा आरंभ करदेव एवं देश भितर अस्थिरता सृष्टि हेब ताहले जो परिणति हेब से परिणति को आधार करी जदि आम चिंता करिबा ताहले भारत करिब कौन, एमती भी एक लंबा युद्धर प्रक्रिया सेना मानंकु निश्चित मात्रा रे निरुत्साहित करिवो, जेतिके युद्ध आगकु लंबिवो सेतिके सेना निरुत्साहित होबे एकता तो स्वतःसिद्ध कथा, किंतु एजाबत रुष सैन्य माने पुटिनकर निर्देश रे ही आगकु जाइचंती, किंतु जो
4 ଅଞ୍ଚଳ ଏଯାବତ୍ ୟୁକ୍ରେନ୍ରୁ ରଷିଆ କବ୍ଜା କରି ନେଇଛି କ୍ରିମିଆକୁ ଯଦି ବାଦ୍ ଦେବ ତାହେଲେ ମୋଟାମୋଟି ଭାବରେ ଡୋନାସ୍କ ଏବଂ ଲୋହାସ୍କ ଅଞ୍ଚଳରେ ହିଁ ରୁଷ୍ର ଆଧିପତ୍ୟତା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଏବେ ୟୁକ୍ରେନ୍ ସୈନ୍ୟମାନେ ଡୋନାସ୍କ ଏବଂ ଲୋହାସ୍କୁ ନିଜ ଅକ୍ତିଆରକୁ ନେବେ ବୋଲି ଯେଉଁ ଦୃଢ଼ ଦାବି ଉପସ୍ଥାପନା କରୁଛନ୍ତି ଏହାପରେ ପୁଟିନ୍ଙ୍କର ରଣନୀତି ନିଶ୍ଚିତ ମାତ୍ରାରେ ୟୁକ୍ରେନ୍ ଭିତରକୁ ପଶି ଆଉ କିଛି ଅଞ୍ଚଳ ଦଖଲ କରିବାର ପ୍ରକ୍ରିୟା ଜାରି ରହିବ। କାରଣ ଏହା ହେଉଛି କ୍ଷମତାକରଣ ରାଜନୀତି। କାରଣ ପୁଟିନ୍ ଏଭଳି ଯଦି ନ କରିପାରିବେ ଏବଂ ଡୋନାସ୍ ଲୋହାସ୍ ପର୍ଯ୍ୟନ୍ତ ଯଦି ରଷିଆ ସୈନ୍ୟମାନେ ରହିଯିବେ ତାହେଲେ ଏହାକୁ ମଧ୍ୟ ଏକ ରକମ ପୁଟିନ୍ଙ୍କର ପରାଜୟ ବୋଲି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ନିଶ୍ଚିତ କୁହାଯିବ। କାରଣ ଏତେଦିନ ଧରି ଲମ୍ବା ଯୁଦ୍ଧ ପରେ ୟୁକ୍ରେନ୍କୁ ଅକ୍ତିଆର ନ କରିବାର ବିଫଳତା ପୁଟିନ୍ଙ୍କୁ ଏକ ଭାରି ମୂଲ୍ୟ ଦେଇ ଏହି ଘଟଣାର ବିରାମ ଦେବାକୁ ପଡ଼ିବ। ନିଜକୁ ମଧ୍ୟ ବିରାମ ଦେବାର ସମୟ ପୁଟିନ୍ଙ୍କର ଚାଲି ଆସିବ। ଏବଂ ଯଦି ଏହା ହୁଏ ତାହେଲେ କେଉଁ କେଉଁ ପରିସ୍ଥିତି ରହିବ, ଖାସ୍ କରି ଭାରତ କେଉଁ ଦୃଷ୍ଟିକୋଣରେ ଏହାକୁ ଚିନ୍ତା କରିବ, ଏକ ଆଲୋଚନା ଯଦି କରାଯାଏ। ପ୍ରଥମ କଥା ହେଲା ରୁଷ ସହ ଭାରତର ସମ୍ପର୍କ ଅତ୍ୟନ୍ତ ନିବିଡ଼ ରହିଛି। ଏବଂ ଦ୍ୱିତୀୟ କଥା ହେଲା ପ୍ରାୟ 60-70% ଅସ୍ତ୍ରଶସ୍ତ୍ର ଭାରତ ରଷିଆଠାରୁ ଆଣେ। ତୃତୀୟ କଥା ହେଲା ଏନର୍ଜି ସେକ୍ଟରରେ ବା ଉର୍ଜା କ୍ଷେତ୍ରରେ ମଧ୍ୟ ରଷିଆ ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରୁଥିବାର କଥା ଆମେ ଜାଣିଛେ। ଏପରିକି ଏଭଳି ଏକ ସଙ୍କଟ ସମୟରେ ବି ଭାରତ ଲଗାତାର ରୁଷରୁ ତୈଳ ଆମଦାନୀ କରିବାର ଯେଉଁ ସୁଯୋଗ ପାଇଥିଲା ଏହାକୁ ସଦ୍ବ୍ୟବହାର କରିଛି। ତେଣୁ ପୁଟିନ୍ଙ୍କ ପରାଜୟ ପରେ ଯଦି ପୁଟିନ୍ ଗାଦି ଛାଡ଼ନ୍ତି ତାହେଲେ ସମ୍ଭବତଃ ଆଉ ଏକ ମିଲିଟାରୀ ରୁଲ୍ ଏଠାରେ ଦେଖାଦେଇପାରେ। ସେତେବେଳେ ଭାରତର ସମ୍ପର୍କ ବଜାୟ ରହିବ କି, ବା ନୂତନ ରାଷ୍ଟ୍ରପତି ପୁଟିନ୍ ଯେମିତି ଭାରତ ସହ ସହଯୋଗ ରକ୍ଷା କରିଛନ୍ତି ସେ ସହଯୋଗ ରକ୍ଷା କରିବେ, ନା ଚୀନ୍ର ଜୁନିୟର ହୋଇ ଶାସନ କରିବା ଆରମ୍ଭ କରିବେ। କାରଣ ଚୀନ୍ ଏବେ ଲଗାତାର ରୁଷକୁ ସମର୍ଥନ ଦେଇଚାଲି, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଚୀନ୍ର ଯୋଗଦାନ ରହିଛି ଏବଂ ଧୀରେ ଧୀରେ ରୁଷ ରାଜନୀତି ଭିତରେ ଚୀନ୍ର ପ୍ରବେଶ ମଧ୍ୟ ଘଟିବା ଦେଖାଦେଇଛି। ଚୀନ୍ ଏବଂ ଭାରତର ସୀମାରେ ଯେଉଁଭଳି ସଂଘର୍ଷ ଦେଖାଦେଇଛି ଏଭଳି କ୍ଷେତ୍ରରେ ଭାରତ କେବେ ହେଲେ ଚାହିଁବ ନାହିଁ କି ରୁଷ ଏବଂ ଚୀନ୍ ଅତ୍ୟନ୍ତ ସମ୍ପର୍କିତ ହୁଅନ୍ତୁ ଏବଂ ମିଳିତ ଭାବରେ କୌଣସି କାର୍ଯ୍ୟ କରନ୍ତୁ। କିନ୍ତୁ ରଷିଆ ଏବଂ ଭାରତର ସମ୍ପର୍କରେ ଏହା କି ଯେତେବେଳେ ବି ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତ ବିପକ୍ଷରେ କୌଣସି କଥା ଯାଇଛି ରୁଷ ସମର୍ଥନ କରିନାହିଁ। ଏପରିକି ଚୀନ୍ ଭାରତକୁ ଯେକୌଣସି ପ୍ରତିରୋଧ କରିବାର ଚେଷ୍ଟା କଲେ ମଧ୍ୟ ରୁଷ ଏହାର ବିରୋଧ କରି। ଏଭଳି କ୍ଷେତ୍ରରେ ଭାରତ ଚୀନ୍ ଏବଂ ରୁଷର ସମ୍ପର୍କ ତ କେବେ ହେଲେ ଚାହିଁବ ନାହିଁ। ଦ୍ୱିତୀୟ କଥା ହେଲା ଯଦି ପୁଟିନ୍ଙ୍କର ରଷିଆରୁ ଅପସରିଯିବାର ଖବର ଆସେ ତାହେଲେ ଭାରତ ଉର୍ଜା କ୍ଷେତ୍ରରେ ନିଜକୁ ଏକ ବିକଳ୍ପ ବ୍ୟବସ୍ଥାରେ ବାନ୍ଧି ରଖିବା ପାଇଁ ବାଧ୍ୟ ହେବ। ଅସ୍ତ୍ରଶସ୍ତ୍ର କଥା ଯଦି କହିବା, ଏବେ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ ପରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। ଏଥିରେ ଜେଟ୍ ଇଞ୍ଜିନ୍ ସାମିଲ, ଡ୍ରୋନ୍ ସାମିଲ ଆଦି ଇତ୍ୟାଦି ସାମିଲ ରହିଛି। ତେଣୁ ଭାରତ ନିଜସ୍ୱ ଏକ ରଣନୀତିକୁ ଧୀରେ ଧୀରେ ପ୍ରସ୍ତୁତ କରିବା ଆରମ୍ଭ ମଧ୍ୟ କରିଦେଲାଣି। ସେଭଳି ଉର୍ଜା କ୍ଷେତ୍ରରେ ମଧ୍ୟ ଭାରତ ନିଜର ବିକଳ୍ପକୁ ଦେଖିବା ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଭାରତ ଏବେ ଯେଉଁଭଳି ନିଜସ୍ୱ କୂଟନୀତିରେ କାର୍ଯ୍ୟ କରୁଛି, ସମ୍ଭବତଃ ଏହି ଚିନ୍ତନ ଭାରତର ରହିଥିବ କି ରଷିଆରେ ଯଦି ପଟ୍ଟ ପରିବର୍ତ୍ତନ ହୁଏ ବା ରଷିଆରେ ଯଦି ପୁଟିନ୍ ଅପସରି ଯାଆନ୍ତି ତାହେଲେ ଭାରତକୁ ଅନେକଗୁଡ଼ିଏ ନିଜସ୍ୱ ରଣନୀତି ଦେଇ କାର୍ଯ୍ୟ କରିବାକୁ ପଡ଼ିବ, ଖାସ୍ କରି ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ, ନ୍ୟୁକ୍ଲିୟର ଏନର୍ଜି କ୍ଷେତ୍ରରେ ଏବଂ ଯେଉଁ କଞ୍ଚା ତେଲର ଆମଦାନୀ କ୍ଷେତ୍ରରେ ଏବଂ ବ୍ୟବସାୟୀକରଣ କ୍ଷେତ୍ରରେ ମଧ୍ୟ ଭାରତର ନିଜସ୍ୱ ରଣନୀତି ଅପେକ୍ଷାକୃତ ଭାବରେ ଏକ ବିକଳ୍ପ ପନ୍ଥା ଗ୍ରହଣ କରି ଆଗେଇବ ବୋଲି ଚିନ୍ତା କରାଯାଉଛି। ଏବଂ ଏ ଭିତରେ ଯଦି ଦେଖାଯାଏ ଭାରତ ଧୀରେ ଧୀରେ ୟୁରୋପ ହେଲା, ଆମେରିକା ହେଲା, ଏଭଳି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ଲେନ୍ଦେନ ପ୍ରକ୍ରିୟାରେ ମଧ୍ୟ ଏବେ ନିଜର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଛାପ ଛାଡ଼ିବା ଆରମ୍ଭ କରିଛି। ଏହି ଦୃଷ୍ଟିକୋଣରୁ ଏବେ ବିଭିନ୍ନ ପକ୍ଷ ଯେଉଁଭଳି ଭାବରେ ପରସ୍ପରକୁ ସହଯୋଗ କରିବା ଏବଂ ଆମେରିକା ଧୀରେ ଧୀରେ ରୁଷକୁ ପ୍ରତିରୋଧ କରିବା ପାଇଁ, ଚୀନ୍କୁ ପ୍ରତିରୋଧ କରିବା ପାଇଁ, ଏସିଆରେ ତା'ର ପ୍ରଭାବ ବିସ୍ତାର କରିବାର ନୂଆ ନୂଆ ରଣନୀତି ପ୍ରସ୍ତୁତ କରିବା, ଏଭଳି କ୍ଷେତ୍ରରେ ପୁଟିନ୍ଙ୍କର ରଷିଆରେ ଆଉ କିଛି ଦିନ ନିଶ୍ଚିତ ମାତ୍ରାରେ ଦବଦବା ରହିବାର ଆବଶ୍ୟକତା ଅନୁଭବ ହୁଏ। ସେଭଳି କ୍ଷେତ୍ରରେ ଭାରତ ମଧ୍ୟ ଏବେ ବିଭିନ୍ନ ପ୍ରକାର ଯେଉଁ ବ୍ଲକ୍ ରହିଛି ବା ସଂଗଠନ ରହିଛି, ଯେମିତିକି କ୍ୱାଡ଼ ହେଲା, ଏସିଓ ହେଲା, ବ୍ରିକ୍ସ ହେଲା, ଏସବୁ କ୍ଷେତ୍ରରେ ନିଜର ମଜବୁତି ଦାବେଦାରକୁ ମଧ୍ୟ ସାମ୍ନାକୁ ଆଣିବାର ଯଥେଷ୍ଟ ପ୍ରୟାସର ଆବଶ୍ୟକତା ରହିଥିଲେ ବି ଭାରତ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଦେଇଛି। ତେଣୁ ମୋଟାମୋଟି ଭାବରେ ଚୀନ୍ ଏବଂ ରୁଷର ଯେଉଁ ଯୁଗଳବନ୍ଦୀ, ଏହା ଯେତେ ବିଳମ୍ବ ହେବ ତାହା ଭାରତ ପାଇଁ ହିତକର ହେବ ଏବଂ ଆଗକୁ ଚାଲି ରଷିଆ
ଏହି ଯୁଦ୍ଧରେ ବିରାମ ଦେଇ ଯଦି ଆଉ କିଛି ନୂଆ ରଣନୀତିରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପୁନର୍ପ୍ରବେଶ କଲା, ସମ୍ଭବତଃ ଭାରତ ପାଇଁ ମଧ୍ୟ ଏହା ଅନୁକୂଳ ରହିବ ବୋଲି ବିଚାର କରାଯାଉଛି। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।